ମାନେ ଆମେ এই কবিতাটিକୁ আবৃত্তি କରିବା। কবিতার শীর্ষক আস উৎকলী, অষ্টম শ্রেণী সাহিত্য বহির প্রথম কবিতা। এই কবিতাটিକୁ রচনা କରିଛନ୍ତି জাতীয় কবি বীরকিশোর দাস। জাতীয় কবি বীরকিশোর দাস। আস উৎকলীয় শুণ সর্বে মিলি, আস উৎকলীয় শুণ সর্বে মিলি, আস উৎকলীয় শুণ সর্বে মিলি, আস উৎকলীয় শুণ সর্বে মিলি। এ দেশ জাতির পূর্ব কথা, এ দেশ জাতির পূর্ব কথা, স্মরণে যাহার গর্বে তোহর, স্মরণে যাহার গর্বে তোহর, আপে আপে নাই পড়িব মথা, আপে আপে নই পড়িব মথা, আপে আপে নাই পড়িব মথা। আপে আপে নই পড়িব মথা। বক্সি জগ বন্ধু চন্দন হজুরি, বক্সি জগবন্ধু চন্দন হজুরি, গলেনি উভেই অমর পথে, গলেনি উভেই অমর পথে, যশ কি তাঙ্কর ହେବ কি মলিন, যশ কি তাহার ହେବ কি মলিন, অমলিন পরা তাহা জগতে, অমলিন পরা তাহা জগতে, অমলিন পরা তাহা জগতে। অমলিন পরা তাহা জগতে। পাইক পুଅର ଗାରିମା ଯାଥିଲା, ପାଇକ ପୁଅର ଗାରିମା ଜାତିଲା, ସ୍ୱାଧୀନତା ଜାଗେ ଦେଲା ଆହୁତି, ସ୍ୱାଧୀନତା ଜାଗେ ଦେଲା ଆହୁତି। ସେ ଜାତି ଦାୟାଦ ଆମେ ତ ସରବେ, ସେ ଜାତି ଦାୟାଦ ଆମେ ତ ସରବେ, ବଳି ହେବା ଅଙ୍ଗେ ସେହି ବିଭୂତି, ବଳିଏ ବାଙ୍ଗେ ସେହି ବିଭୂତି, ବଳି ହେବା ଅଙ୍ଗେ ସେହି ବିଭୂତି। ବଳିଏ ବାଙ୍ଗେ ସେହି ବିଭୂତି। ତୋଷାଳୀ ପ୍ରାନ୍ତରେ ଦିନେ ବହିଥିଲା, ତୋଷାଳୀ ପ୍ରାନ୍ତରେ ଦିନେ ବହିଥିଲା, ସମରେ ବୀରର ରକତ ନଈ, ସମରେ ବୀରର ରକତ ନାହିଁ, ସ୍ୱାଧୀନତା ପାଇଁ ପ୍ରାଣ ଦେଲେ ଯେତେ, ସ୍ୱାଧୀନତା ପାଇଁ ପ୍ରାଣ ଦେଲେ ଯେତେ, ପଚାରିଲେ ମାଟି ଯିବ ତ କହି, ପଚାରିଲେ ମାଟି ଯିବ ତ କହି, ପଚାରିଲେ ମାଟି ଯିବ ତ କହି। ପଚାରିଲେ ମାଟି ଯିବ ତ କହି। ଶାନ୍ତି ମୈତ୍ରୀ ପ୍ରୀତି ପୁତ ବାଣୀ ଜହି, ଶାନ୍ତି ମୈତ୍ରୀ ପ୍ରୀତି ପୁତ ବାଣୀ ଜହି, ସ୍ଫୁରୁଥିଲା ପ୍ରତି ଅନ୍ତର ଭରି, ସ୍ଫୁରୁଥିଲା ପ୍ରତି ଅନ୍ତର ଭରି, ଅହିଂସା ମନ୍ତ୍ରରେ ଦେଲା କେଉଁ ଦୀକ୍ଷା, ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା, ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା। ଅହିଂସା ମତରେ ଦେଲା ଯେଉଁ ଦୀକ୍ଷା, କାହିଁ କେଉଁ ଦେଶ ହେବ ତା ସରି, କାହିଁ କେଉଁ ଦେଶ ହେବ କେଶରୀ, କାହିଁ କେଉଁ ଦେଶ ହେବ ତା ସରି। କାହିଁ କେଉଁ ଦେଶ ହେବ କେଶରୀ। ଜାତି ପାଇଁ ଦିନେ ବାଳୁତ ଧରମା, ଜାତି ପାଇଁ ଦିନେ ବାଳୁତ ଧରମା, ଝାସିଥିଲା ପ୍ରାଣ ସାଗର ଜଳେ, ଝାସିଥିଲା ପ୍ରାଣ ସାଗର ଜଳେ, ଲିଭିବ କି ତାର ଅଲିଭା କାହାଣୀ, ଲିଭିବି ତାର ଅଲିଭା କାହାଣୀ, ଥିବା ଯାଏ ନର ଧରଣୀ ତଳେ, ଥିବା ଯାଏ ନର ଧରଣୀ ତଳେ, ଥିବା ଯାଏ ନର ଧରଣୀ
ଧରଣୀ ତଳେ ଶିବ ଜୟଙ୍କର ଧରଣୀ ତଳେ ତ୍ୟାଗ ଆଦରସ ଜାତିର ମହତ୍ଵ ଜାତିର ମହତ୍ଵ ଦେଶ ପାଇଁ ଦେଲା ନିଜକୁ ବଳି ଦେଶ ପାଇଁ ଦେଲା ନିଜକୁ ବଳି ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ ସେ ପୁଅ ମହିମା ହେବ କି କଳି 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 ବାଜିରାଉତର ନାଲୁଚି ନାହିଁ ବାଜିରାଉତର ନାଲୁଚି ନାହିଁ ମୁକତ ପଥର ସୈନିକ ସେହି ମୁକୁତ ପଥର ସୈନିକ ସେଇ ତରପଣ କର ସେ ନାମ ଉଚାରି ତରପଣ କର ସେ ନାମ ଉଚାରି ସ୍ୱାଧୀନ ସଂଗ୍ରାମ ପୁରାଣ ଫେଇ ସ୍ୱାଧୀନ ସଂଗ୍ରାମ ପୁରାଣ ଫେଇ ସ୍ୱାଧୀନ ସଂଗ୍ରାମ ପୁରାଣ ଫେଇ ସ୍ୱାଧୀନ ସଂଗ୍ରାମ ପୁରାଣ ଫେଇ ଆସ ଉତ୍କଳୀୟ ଶୁଣ ସର୍ବେ ମିଳି ଉତ୍କଳୀୟ ଶୁଣ ସର୍ବେ ମିଳି ଏ ଦେଶ ଜାତିର ପୂର୍ବ କଥା ଏ ଦେଶ ଜାତିର ପୂର୍ବ କଥା ସ୍ମରଣେ ଯାହାର ଗରବେ ତୋହର ସ୍ମରଣେ ଯାହାର ଗରବେ ତୋହର ଆପେ ଆପେ ନଈ ପଡ଼ିବ ମଥା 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 ଏ ଥିଲା ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ କବିତା ଆସ ଉତ୍କଳୀୟ, ଯାହାକୁ ରଚନା କରିଥିଲେ ଜାତୀୟ କବି ବୀର କିଶୋର ଦାସ। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କ କବିତାଟି ନିଶ୍ଚୟ ଭଲ ଲାଗିଥିବ, ସେଥିପାଇଁ ଅନ୍ତରରୁ ବଧାଇ ଜଣାଇବେ। ଏତିକିରେ ରହୁଛୁ, ଧନ୍ୟବାଦ।